ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କୁ ହୋଇପାରେ ଜେଲ୍ ଦଣ୍ଡ। କୋର୍ଟ ସାଟିସ୍ଫାଏ ନ ହେବ ତାହେଲେ ଜେଲ୍ ଦଣ୍ଡର ମଧ୍ୟ ପ୍ରାବଧାନ ରହିଛି। କୋର୍ଟ ସାଟିସ୍ଫାଏ ନ ହେବ ତାହେଲେ ଜେଲ୍ ଦଣ୍ଡର ମଧ୍ୟ ପ୍ରାବଧାନ ରହିଛି। ଅନୁଭବ ମାନିଲେନି ହାଇକୋର୍ଟଙ୍କ ନିର୍ଦ୍ଦେଶ, ଲ ମେକର ବିଜେଡି ସାଂସଦ କଲେ କୋର୍ଟକୁ ବେଖାତିର। ପୁଣି ସୋସିଆଲ ମିଡିଆରେ ବର୍ଷାଙ୍କୁ କଲେ ଆକ୍ଷେପ, କୋର୍ଟ ଅବମାନନାରେ ଫସିବେ କି ଅନୁଭବ? ପାରିବାରିକ ବିବାଦର ସମାଧାନ କୋର୍ଟରେ ନା ସୋସିଆଲ ମିଡିଆରେ? କୋର୍ଟକୁ ସମ୍ମାନ ଜଣାଇ ବର୍ଷା ଚୁପ୍, କିନ୍ତୁ ରାତି ଅଧରେ ବିଳି ବିଳଉଛନ୍ତି ଅନୁଭବ। ନଜର ପକାନ୍ତୁ 27 ମେ'ର ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ଉପରେ। କୋର୍ଟ ଅନୁଭବ ମହାନ୍ତିଙ୍କୁ ବର୍ଷାଙ୍କ ବ୍ୟକ୍ତିଗତ ଜୀବନ ଏବଂ ଚରିତ୍ରକୁ ଆକ୍ଷେପ କରି କୌଣସି ଭିଡିଓ ସୋସିଆଲ ମିଡିଆରେ ଛାଡ଼ି ପାରିବେ ନାହିଁ ବୋଲି ଉଲ୍ଲେଖ କରିଛନ୍ତି। କୋର୍ଟରେ ମାମଲା ବିଚାରାଧୀନ ଥିବା ବେଳେ ଉଭୟ ଗଣମାଧ୍ୟମରେ ସୋସିଆଲ ମିଡିଆରେ କୌଣସି ଆକ୍ଷେପ କରିପାରିବେ ନାହିଁ ବୋଲି କହିଥିଲେ ହାଇକୋର୍ଟ। ସେପ୍ଟେମ୍ବର 5ରେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ମେ 27ର ଅନ୍ତରୀଣ ନିର୍ଦ୍ଦେଶ ବଳବତ୍ତର ରହିଛି, ହେଲେ ତାକୁ ମାନିନାହାନ୍ତି ବିଜେଡି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ପୁଣି ସୋସିଆଲ ମିଡିଆରେ ବର୍ଷାଙ୍କୁ ଟାର୍ଗେଟ କରିଛନ୍ତି ଅନୁଭବ, କିଛି ମହିଳାଙ୍କ ବାର୍ତ୍ତାଳାପର ଅଡିଓ ଛାଡ଼ିଛନ୍ତି ଅନୁଭବ। ତେବେ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି ବିଜେଡି ସାଂସଦ ଅନୁଭବ ମହାନ୍ତି, ଯାହାକି ଦଣ୍ଡନୀୟ ଅପରାଧ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ। କହୁଛନ୍ତି ବର୍ଷାଙ୍କ ତରଫରୁ ଅଭିଯୋଗ କରାଗଲା ଯେ ଯେଉଁ ମଝିରେ ଯେଉଁ ଘୁରି ବୁଲୁଥିଲା ଖଣ୍ଡକ, ଯେଉଁଟାକି ତାଙ୍କର ମାନହାନୀ ହେଉଥିଲା, ତେଣୁ ସେ ତାକୁ ସେ ମନା କରିଥିଲେ ଯେ କୌଣସି ପ୍ରକାର କରାନଯାଉ, କୌଣସି ପ୍ରକାର ତାଙ୍କୁ ରେଷ୍ଟ୍ରିକ୍ଟ କରାଯାଉ, ଯେ କୌଣସି ପ୍ରକାର ଅବଜେକ୍ସନ୍ ତାଙ୍କ ଏଗେନ୍ଷ୍ଟରେ ଦେବେ ନାହିଁ, ମେସେଜ୍ ଦେବେ ନାହିଁ। କିନ୍ତୁ ତାପରେ ମଧ୍ୟ ଯଦିଓ ଏଇଟା ସ୍ପେସିଫିକ୍ କିଛି ଅବଜେକ୍ସନ୍ ନୁହେଁ, କିନ୍ତୁ ନିଶ୍ଚିତ ଭାବରେ କିଛି କୋଶ୍ଚିନ୍ ପଚାରୁଛି, ସେ କୋଶ୍ଚିନ୍ରେ ସତ କ'ଣ ମିଛ କ'ଣ ସେ ତ ବର୍ଷା ହିଁ ଜାଣିଛନ୍ତି। ତେଣୁ ଏଇ ପର୍ଟିକୁଲାର ମୋମେଣ୍ଟ ଯେହେତୁ ମାନ୍ୟବର କୋର୍ଟଙ୍କର ନିର୍ଦ୍ଦିଷ୍ଟ ଅର୍ଡ଼ର ସତ୍ତ୍ୱେ, ନିର୍ଦ୍ଦିଷ୍ଟ ମାନେ ଅର୍ଡ଼ର ସତ୍ତ୍ୱେ ସେ ଏଇ ଅବଜେକ୍ସନ୍ ଗୋଟେ କରିଛନ୍ତି, ମେସେଜ୍ ଗୋଟେ ପଠାଇଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ବର୍ଷାଙ୍କ ଏଗେନ୍ଷ୍ଟ ହିଁ ପଠା ହେଇଛି, ଯେଉଁଟାକି ମାନ୍ୟବର କୋର୍ଟ ମଧ୍ୟ ମନା କରିଦେଲେ, ତ ନିଶ୍ଚିତ ଗୋଟେ କଣ୍ଟେମ୍ପ୍ଟ କୋର୍ଟର ପ୍ରାବଧାନ ଭିତରେ ଆସିଯିବ। କିଛିଦିନ ତଳେ ବିଜେଡି ସାଂସଦ ଅନୁଭବ ମହାନ୍ତି ବର୍ଷାଙ୍କୁ ଆକ୍ଷେପ କରି ସିରିଜ୍ ଭିଡ଼ିଓ ଛାଡ଼ିଥିଲେ, ଏନେଇ ପୁରୀଘାଟ ଥାନାରେ ଏତଲା ଦେଇଥିଲେ ବର୍ଷା। ମିଥ୍ୟା ଆରୋପ ଲଗାଇ ତାଙ୍କ ନାରୀତ୍ୱକୁ ଅପମାନିତ କରାଯାଇଥିବା ବର୍ଷା ଅଭିଯୋଗ କରିଥିଲେ, ଚରିତ୍ର ସଂହାରର ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଥିଲେ ବର୍ଷା। 2020ରେ ବଣ୍ଡ ପେପରର ସର୍ତ୍ତ କଥା ବି ଉଲ୍ଲେଖ କରିଥିଲେ, ଯାହା ଅନୁଭବ ବାଧ୍ୟ କରିଥିଲେ। ଦିଲ୍ଲୀ ମହିଳା ତାଙ୍କ ଡିଭୋର୍ସର କାରଣ ବୋଲି କହିଥିଲେ ବର୍ଷା। ଏହାପରେ ବର୍ଷା କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଅନୁଭବଙ୍କ ବିରୋଧରେ ମାନହାନୀ ମକଦ୍ଦମା ବି କୋର୍ଟରେ ଦାୟର କରିଛନ୍ତି ବର୍ଷା। ପୂର୍ବରୁ ଅନୁଭବଙ୍କ ନାଁରେ 498A ମାମଲା ରୁଜୁ ହୋଇଛି। ବର୍ଷାଙ୍କ ବେଡ୍ରୁମ୍ରେ ଭିଡ଼ିଓ ସୁଟ୍ କରୁଥିବା ଅନୁଭବଙ୍କ 2 ସହଯୋଗୀ ଖଗେନ୍ଦ୍ର ଏବଂ ସୁଜିତ୍ଙ୍କ ନାଁରେ ବି ହୋଇଛି ମାମଲା। ବର୍ଷା ମହିଳା କମିଶନ ଏବଂ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ବି ହୋଇଛନ୍ତି, ହେଲେ ଆକ୍ସନ୍ ଶୂନ। ବିଜେଡି ସାଂସଦ ବୋଲି କୋର୍ଟ ଅବମାନନା ପାଇଁ ସାହସ କଲେ କି ଅନୁଭବ? କାହା ଛତ୍ର ଛାୟାରେ ଅନୁଭବ? କାହିଁକି ବିଜେଡି ନେଉନାହିଁ ଆକ୍ସନ୍? କାହିଁକି ପୋଲିସ ଚୁପ୍? ଏସବୁକୁ ନେଇ ଉଠିଛି ପ୍ରଶ୍ନ। ଏବେ କୋର୍ଟ ଅବମାନନାରେ ଅନୁଭବ ଫସିବେ କି, ତାକୁ ନେଇ ପ୍ରଶ୍ନ। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।